ଡ୍ରାଇଭର, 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 ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ଯାହା କାମ, ଦେଶ ତଥା ରାଜ୍ୟର ପ୍ରଗତିର ବାହକ। ଦେଶକୁ ଗଢ଼ିବାରେ ଜଣେ ଡ୍ରାଇଭରର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଆମେ ହୁଏତ ନଜରଅନ୍ଦାଜ କରିଦେଉ, କିନ୍ତୁ ଥରେ ଭାବିକି ଦେଖନ୍ତୁ, ଡ୍ରାଇଭରଙ୍କ ବିନା ଏ ଦେଶ ଚାଲିବ କେମିତି? ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଠାରୁ ଆରମ୍ଭ କରି ସମସ୍ତ ଜିନିଷ ତାକୁ ପହଞ୍ଚାଇବା ଦାୟିତ୍ୱ ତ ଡ୍ରାଇଭର ମାନଙ୍କର। ଆଶୁ ଚିକିତ୍ସା ଆବଶ୍ୟକ କରୁଥିବା ଜଣେ ରୋଗୀର ଜୀବନ ବଞ୍ଚାଇବାରେ ଜଣେ ଡ୍ରାଇଭରର ଭୂମିକା ମହତ୍ୱପୂର୍ଣ୍ଣ। ତେବେ ସମାଜ ପାଇଁ ଏତେ ସବୁ କଲା ପରେ ଜଣେ ଡ୍ରାଇଭରକୁ ଆମ ସମାଜ ପକ୍ଷରୁ, ଆମ ସରକାରଙ୍କ ପକ୍ଷରୁ ମିଳିଛି କଣ? ହାଲୁକା ଯାନ ଚାଳକମାନେ ମାସିକ ଦେଶର ମାତ୍ର 2% ଡ୍ରାଇଭର ମାନେ ସରକାରୀ ବିଭାଗ ବା ବୃହତ ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ କାର୍ଯ୍ୟ କରନ୍ତି। ଆଉ ଅବଶିଷ୍ଟ 98% ଡ୍ରାଇଭର ଘରୋଇ ବା ବ୍ୟକ୍ତିଗତ ମାଲିକମାନଙ୍କ ଠାରେ କାମ କରନ୍ତି। ହାଲୁକା ଯାନ ଚାଳକମାନେ ମାସିକ 3000ରୁ 6000 ଟଙ୍କା ପର୍ଯ୍ୟନ୍ତ ଆଉ ଭାରୀ ଯାନ ଚାଳକମାନେ ମାସିକ 5000ରୁ 9000 ଟଙ୍କା ପର୍ଯ୍ୟନ୍ତ ଦରମାରେ ନିଜ ଜୀବନ ନିର୍ବାହ କରନ୍ତି। ଜୀବନ ଜୀବିକା ସୂତା ଖିଅରେ ଝୁଲୁଥିବା ଏହି ଲୋକମାନେ ସମାଜରେ ସବୁବେଳେ ଅବହେଳିତ। ଚାକିରିରେ ସ୍ଥାୟିତ୍ୱ ନାହିଁ, କାର୍ଯ୍ୟ କରିବାର ନିର୍ଦ୍ଦିଷ୍ଟ ସମୟ ନାହିଁ, ବିଶ୍ରାମ ନାହିଁ, ଭୋଜନ ନାହିଁ, ପିଲା ଛୁଆଙ୍କର ଭବିଷ୍ୟତ ନାହିଁ, ଛାତ ଖଣ୍ଡେ କରିବାକୁ ଅର୍ଥ ବଳ ନାହିଁ, ଏମିତିକି ସ୍ୱାସ୍ଥ୍ୟ ସେବା ମଧ୍ୟ ନାହିଁ। ତାହେଲେ ଏମାନଙ୍କ ପାଇଁ କଣ ସମାଜର ଆଉ ସରକାରଙ୍କର କିଛି କର୍ତ୍ତବ୍ୟ ନାହିଁ? ଦେଶ ସ୍ୱାଧୀନ ହେବା ପରଠାରୁ ଯେତେ ବନ୍ଦ ଡାକରା ଦିଆଯାଇଛି, ସବୁଥିରେ ଡ୍ରାଇଭର ମାନେ ହିଁ ପ୍ରଥମେ ହାତ ଗୋଡ ବାନ୍ଧି ରାସ୍ତା ଉପରେ ନହେଲେ ଘରେ ବସି ରୁହନ୍ତି। କିନ୍ତୁ ସେମାନେ ନିଜ ପାଇଁ କେବେ ରାସ୍ତାରୋକ କରିନାହାନ୍ତି, କେବେ ଆଇନ ଭଙ୍ଗ କରିନାହାନ୍ତି। କିନ୍ତୁ ପ୍ରତିବଦଳରେ ତାଙ୍କୁ ମିଳିଛି କଣ? ଅତ୍ୟାଚାର, ଅପମାନ, ନିର୍ଯାତନା, ଶୋଷଣ, କଷଣ। ଏସବୁ ଛଡା ଯେମିତି ଜଣେ ଡ୍ରାଇଭର ଜୀବନରେ କିଛି ପ୍ରାପ୍ୟ ହିଁ ନାହିଁ। ଆକସ୍ମିକ ଦୁର୍ଘଟଣା ଘଟିଲେ ଜଣେ ଡ୍ରାଇଭର ମୃତ୍ୟୁବରଣ କରେ, ଆଉ ଯଦି ବଞ୍ଚିଯାଏ ତାହେଲେ ଦରମରା ହେବା ପର୍ଯ୍ୟନ୍ତ ମାଡ଼ ଖାଏ, ସତେ ଯେମିତି ସେ ଜାଣିଶୁଣି ଏହି ଦୁର୍ଘଟଣା ଘଟାଇଛି। କିନ୍ତୁ କେହି ଏ କଥା ବୁଝିବାକୁ ଚେଷ୍ଟା କରନ୍ତିନି ଯେ ସେ ବି ଜଣେ ମଣିଷ, ତାର ବି ବିଶ୍ରାମ ଦରକାର। ଏକ ବିଶ୍ୱାସରେ ପରିଣତ ହେଇଯାଇଛି ଯେ ଜଣେ ଡ୍ରାଇଭର ଦୁର୍ଘଟଣା ଘଟାଇଛି ମାନେ ସେ ମଦ ପିଇକି ଡ୍ରାଇଭିଂ କରୁଥିବ। ତେବେ ତାର ବି ଘର ଅଛି, ତାର ବି ସ୍ତ୍ରୀ ଅଛି, ତାର ପିଲା ଛୁଆ ଅଛନ୍ତି, ସେ ତାଙ୍କୁ ମଧ୍ୟ ସମୟ ଦେବାକୁ ପଡିବ ତାକୁ। ସରକାର ସେମାନଙ୍କ ପାଇଁ ଦଣ୍ଡବିଧାନ ପାଇଁ ଅନେକ ଆଇନ କରିଛନ୍ତି, ଅନେକ କଠୋର ଆଇନ ମାନ ପ୍ରଚଳିତ ହେଉଛି। 3 ଲକ୍ଷ ଟଙ୍କା ଜୋରିମାନା, 7 ବର୍ଷ ସଶ୍ରମ କାରାଦଣ୍ଡ, ଏମିତି ଅନେକ। କିନ୍ତୁ ଆଶ୍ଚର୍ଯ୍ୟର କଥା ହଉଛି, ଜନମଙ୍ଗଳ ପାଇଁ କାମ କରୁଥିବା ଏହି ଡ୍ରାଇଭର ମାନଙ୍କର ସାମାଜିକ ସୁରକ୍ଷା ପାଇଁ କୌଣସି ଆଇନ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ହିଁ କୁହନ୍ତୁ ଯେ ଦିନ ରାତି ପରିଶ୍ରମ କରି ଏମାନେ ଆମ ପାଇଁ କାମ କରନ୍ତି, କିନ୍ତୁ କଣ ସାମାନ୍ୟ ସୁବିଧା ଗୁଡ଼ିକ ପ୍ରାପ୍ୟ ହେବା ସେମାନେ ଯୋଗ୍ୟ ନୁହେଁ? କୃଷି ଶ୍ରମିକ, ବିଡି ଶ୍ରମିକ, ନିର୍ମାଣ ଶ୍ରମିକ, ଏମିତି ଅନେକ ଶ୍ରମିକ ମାନଙ୍କ ପାଇଁ କଲ୍ୟାଣ ପାଣ୍ଠି ଗଠନ କରାଯାଇଛି, କଲ୍ୟାଣ ବୋର୍ଡ ଗଠନ କରାଯାଇ ସେସ୍ ଗ୍ରହଣ କରାଯାଉଛି। କିନ୍ତୁ ଡ୍ରାଇଭର ମାନେ ଆଜି ବି